କୃଷ୍ଣ ପ୍ରେମ ସ୍ୱରୂପ। ବର୍ତ୍ତମାନ ଅଧିକାଂଶ ଲୋକ ମନ୍ଦିରର ନିକଟରେ, କିନ୍ତୁ ଭଗବାନଙ୍କ ଠାରୁ ଦୂରରେ। କାରଣ ପୂଜା ସମୟରେ ଅଙ୍ଗନ୍ୟାସ, ଚିତ୍ତଶୁଦ୍ଧି, ଭାବଶୁଦ୍ଧି ବା କର୍ମକାଣ୍ଡରେ କୌଣସି ଆନ୍ତରିକତା ନାହିଁ। ତୁମେ କୃଷ୍ଣାର୍ପଣ ବୋଲି କହ, କିନ୍ତୁ ମନ ତୃଷ୍ଣାର୍ପଣ କରିଥାଅ କିମ୍ବା ଏହା ପତ୍ନୀ ବା ସନ୍ତାନମାନଙ୍କ ପ୍ରତି ଅର୍ପିତ ହୋଇଥାଏ। ଏହା କ୍ୱଚିତ କୃଷ୍ଣଙ୍କ ପ୍ରତି ହୋଇଥାଏ। ଭଗବାନ ସବୁବେଳେ ସବୁ ସ୍ଥାନରେ ଅଛନ୍ତି। ସେ ସବୁ କିଛି କରନ୍ତି। ସେ ମନୁଷ୍ୟକୁ ସତ୍ୟ ପଥରେ ପରିଚାଳିତ କରିବା ପାଇଁ ସେମାନଙ୍କ ମଧ୍ୟରେ ସେମାନଙ୍କ ଭିତରୁ ଜଣେ ହୋଇ ମନୁଷ୍ୟ ରୂପ ଧାରଣ କରନ୍ତି ଏବଂ ମନୁଷ୍ୟମାନଙ୍କ ଭିତରେ ବଢ଼ନ୍ତି। ତାଙ୍କର ମଧୁରତାର ଆସ୍ୱାଦନା କରିବା ପାଇଁ ଏବଂ ତାଙ୍କର ମହିମା ଦର୍ଶନ କରିବା ପାଇଁ ସେ ମନୁଷ୍ୟକୁ ସୁଯୋଗ ଦିଅନ୍ତି। ସେ କୌଣସି ବାଧ୍ୟବାଧକତା ବିନା କାର୍ଯ୍ୟ କରିଥାନ୍ତି, ଯଦ୍ୱାରା ମନୁଷ୍ୟକୁ ସେହିଭଳି କରିବାକୁ ପ୍ରେରିତ କରାଯାଇପାରିବ। କୃଷ୍ଣ ଅର୍ଜୁନଙ୍କ ରଥର ଘୋଡ଼ାମାନଙ୍କୁ ଯମୁନା ନଦୀରେ ଗାଧୋଇ ଦେଉଥିବା ବେଳେ ମହର୍ଷି ବ୍ୟାସ ସେହି ବାଟ ଦେଇ ଯାଉଥିଲେ। ମନୁଷ୍ୟକୁ ଠିକ୍ ବାଟରେ ଚଲାଇବା ପାଇଁ ପ୍ରଭୁ ନିଜ ଉପରକୁ ଆଣିଥିବା କର୍ତ୍ତବ୍ୟ କଥା ଚିନ୍ତା କରି ସେ ଲୁହ ଝରାଇଲେ। କୃଷ୍ଣ ଅର୍ଜୁନଙ୍କ ସେବକର ଭୂମିକା ଅଭିନୟ କରିଥିଲେ, ଯଦ୍ୱାରା ମନୁଷ୍ୟକୁ କିପରି ସେବା କରିବାକୁ ହେବ ଓ ତଦ୍ୱାରା ଶ୍ରେଷ୍ଠତ୍ୱ ଲାଭ କରିହେବ, ତାହା ସେ ଜାଣିପାରିବ। କୃଷ୍ଣ ଗାଈ ଓ ବାଛୁରୀମାନଙ୍କର ମଧ୍ୟ ସେବକ ଥିଲେ। ପିଲାବେଳେ ତାଙ୍କର ମା ତାଙ୍କର କୁନି କୁନି ପାଦ ପାଇଁ ଜୋତା ତିଆରି କରିବାର ପ୍ରସ୍ତାବ ଦେଲେ, ଅନ୍ୟଥା ଚାରଣ ଭୂମିର କଣ୍ଟା ତାଙ୍କର ଚରଣ କମଳରେ ଗଳିଯିବ। କୃଷ୍ଣ ଏଥିରେ ରାଜି ହେଲେ ନାହିଁ। ସେ କହିଲେ, ମୁଁ ଗୋଚାରଣ କରିବା ପାଇଁ ପ୍ରତିଦିନ ଗାଈ ଓ ବାଛୁରୀମାନଙ୍କ ପଛରେ ଦୂର ଚାରଣ ଭୂମିକୁ ଯାଇଥାଏ। ମୁଁ ସେମାନଙ୍କର ସେବକ। ମାଲିକମାନେ ଜୋତା ପିନ୍ଧି ନ ଥିବା ବେଳେ ସେବକ କିପରି ସେମାନଙ୍କ ଆଗରେ ଜୋତା ପିନ୍ଧିଯିବ? ଏହି ନିବିଡ଼ ବନ୍ଧନ ଯୋଗୁଁ ଗୋରୁମାନେ କୃଷ୍ଣଙ୍କ ପ୍ରତି ଅତି ଅନୁରକ୍ତ ଓ ପ୍ରେମପୂର୍ଣ୍ଣ ଥିଲେ। ଯେତେବେଳେ କୃଷ୍ଣ କଂସଙ୍କ ଦ୍ୱାରା ମଥୁରାକୁ ନିମନ୍ତ୍ରିତ ହେଲେ ଏବଂ ମଥୁରାରୁ ଆସିଥିବା ଦୂତ ଅକ୍ରୂର ତାଙ୍କୁ ରଥରେ ବସାଇ ନେଇଗଲେ, ସେତେବେଳେ ଗାଈ ଓ କଅଁଳା ବାଛୁରୀମାନେ ମଧ୍ୟ ବିରହ ଯୋଗୁଁ ଲୁହ ଝରାଇଲେ। ପଶୁମାନଙ୍କର ଏହିପରି ଆନ୍ତରିକ କୃଷ୍ଣ ତୃଷ୍ଣା ଥିଲା। କେବଳ ମନୁଷ୍ୟ ଅହଙ୍କାର ଅଧ୍ୟୁଷିତ କୁକର୍ମର ଜଙ୍ଗଲ ଭିତରକୁ ବାଟବଣା ହୋଇଯାଉଛି। ଅନ୍ୟ ପ୍ରତ୍ୟେକ ପଶୁ ଏବେ ବି ନିର୍ଦ୍ଧାରିତ ମାର୍ଗରେ ଚାଲୁଛନ୍ତି। ମନୁଷ୍ୟକୁ କୃତଜ୍ଞତା ଓ ଆନନ୍ଦରେ ଭରିଦେବା ପାଇଁ ଭଗବାନ ମନୁଷ୍ୟ ରୂପ ଧାରଣ କରନ୍ତି। ମନୁଷ୍ୟ ଭଗବାନଙ୍କର ଶକ୍ତି, ଜ୍ଞାନ ଓ ସୌନ୍ଦର୍ଯ୍ୟ, ସତ୍ୟମ, ଶିବମ ଓ ସୁନ୍ଦରମ ଦେଖେ ଏବଂ ଏହି ଦୃଷ୍ଟି ତାକୁ ସତ୍ୟମ, ଶିବମ ଓ ସୁନ୍ଦରମ ପାଇଁ ଏକ ଆକୁଳ ତୃଷ୍ଣା ପ୍ରଦାନ କରେ। ପ୍ରେମ ସ୍ୱରୂପ କୃଷ୍ଣଙ୍କ ଧ୍ୟାନ କରି ପ୍ରେମରେ ବିକଶିତ ହୁଅ। ହୃଦୟ ଅସହାୟ କ୍ରନ୍ଦନ, କଷ୍ଟର ଚିତ୍କାର, କ୍ଷୁଧାର ଆକୁଳତା ଦ୍ୱାରା ତରଳ ଓ କୋମଳ ନ ହେଲେ ସେଥିରେ ଥିବା ପ୍ରେମର ନିର୍ଝର ଗର୍ବର କଳଙ୍କି ଦ୍ୱାରା ବାଧାପ୍ରାପ୍ତ ହେବାବେଳେ କୃଷ୍ଣ ତୁମ କର୍ଣ୍ଣରେ ବଂଶୀବାଦନ କରିବେ ନାହିଁ। ତୁମେ କୃଷ୍ଣଙ୍କ ସେବାରେ ପାରଙ୍ଗମ ହୋଇପାର, କିନ୍ତୁ ପ୍ରେମର ଚାବି ବିନା ତୁମେ ଗୋଲକ ଭିତରେ ପ୍ରବେଶ କରିପାରିବ ନାହିଁ, ଯେଉଁଠାରେ ସେ ରହନ୍ତି।